ଆମର ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଯାଇ ଫୁଲମାଳିକାକୁ ସ୍ୱାଗତ କରୁଛୁ। ପ୍ରତ୍ୟେକ ଥର ପରି ମହାପୁରୁଷଙ୍କର ସେଇ 600 ବର୍ଷ ତଳର ଆଗତ ଭବିଷ୍ୟତକୁ ଲେଖିଥିବା ସେଇ ଠାରଗାରର ଲେଖନୀର ଶାସ୍ତ୍ର ମାଳିକା ଶାସ୍ତ୍ରକୁ ଯାଇ ଫୁଲମାଳିକା ରୂପରେ ଭଣିତା କରିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ। କିଭଳି ଭାବରେ ସେଇ ତତ୍ତ୍ୱ ଆଉ କିଭଳି ଭାବରେ ଆଗତ ଭବିଷ୍ୟତର ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦ ଆମର ଆଗତ ଭବିଷ୍ୟତର କଥାକୁ ସେ ଲେଖିଛନ୍ତି, ସେଇ କଥାକୁ ଆମେମାନେ ଆଲୋଚନା କରୁଛୁ। ମହାପୁରୁଷ ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ମହାପୁରୁଷ କହୁଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଅନେକ ଭକ୍ତମାନେ ଏ ଓଡ଼ିଶା ମାଟିରେ ଜନ୍ମ ନେବେ, ଆଉ ସେଇ ମାଟି ଭିତରୁ ଯେଉଁ ମାଟିର କଥାକୁ ମହାପୁରୁଷ ଆଜି କହୁଛନ୍ତି ସେ ମାଟିର ନାମ କ'ଣ ନା ଯାଜପୁର ମାଟିର କଥା ଆଜି ମହାପୁରୁଷ କହୁଛନ୍ତି। କ'ଣ କହିଲେ ମହାପୁରୁଷ? କହିଲେ ଯାଜପୁର ଆଦି କରି ଯାଜପୁର ଆଦି କରି ଏହା ମୋତେ ଭକ୍ତ ଅଛନ୍ତି ପୁରିଲୋ ଯାଇ ଫୁଲ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ମହାପୁରୁଷ କହୁଛନ୍ତି ଯାଜପୁର ଆଦି କରି ଏହା ମଧ୍ୟ ଭକ୍ତ ଅଛନ୍ତି ପୁରିଲୋ ଯାଇ ଫୁଲ। ସେ ସ୍ଥାନର ନାମ ଯାଜପୁର, ଯାଜନଗର ମା ବିରଜାଙ୍କର ପବିତ୍ର କ୍ଷେତ୍ରସ୍ଥଳୀ। ଯେଉଁଠି ମହାପୁରୁଷ କହୁଛନ୍ତି ସେଠି ଅନେକ ଭକ୍ତମାନଙ୍କର ସ୍ଥାନ, ଷୋଳମଣ୍ଡଳର ଭକ୍ତ ସେଇ ଯାଜପୁର ମାଟିରେ ଏକାଠି ହେବେ। ଆପଣ ଲେଖି ରଖନ୍ତୁ ଯାଜପୁର ମାଟିର କଥା, ଯେଉଁଠି ମା ବିରଜା ବିରାଜମାନ କରିଛନ୍ତି। କୁହାଯାଏ ମାଙ୍କ ମଧ୍ୟରେ ସାରଳା ଶ୍ରେଷ୍ଠ, ହେଲେ ମା ବିରଜା ହେଉଛନ୍ତି ଜ୍ୟେଷ୍ଠ। ସେଇ ମା ବିରଜାଙ୍କ କ୍ଷେତ୍ରସ୍ଥଳୀରେ ଅନେକ ଭକ୍ତମାନଙ୍କର ଜନ୍ମ ହେବ, ଆଉ ତତ୍ସହିତ ଭକ୍ତମାନେ ଗୁପ୍ତ ଭାବରେ ରହିବେ। ତେଣୁ ଭକତ ରହିବେ ଗୁପ୍ତ ଭାବରେ, ମହାପୁରୁଷ ଅନେକ ମାଳିକାରେ କହିଛନ୍ତି ସେଇ ଯାଜନଗର ଠାରେ ଭକତ ରହିବେ ଗୁପ୍ତ ଭାବରେ। ତେଣୁ ଅନେକ ଭକ୍ତମାନେ ଜଣାପଡ଼ିବେ ନାହିଁ, କିନ୍ତୁ ଯାଜନଗରରେ ମହାପୁରୁଷ କହୁଛନ୍ତି ଗୁପ୍ତ ଭାବରେ ସେ ଜାଗାରେ ଭକ୍ତମାନେ ରହିବେ। ଆଉ ତତ୍ସହିତ ଆଉ ଯେଉଁ ସ୍ଥାନର କଥା କହୁଛନ୍ତି ତା ସହିତ ଯାଜପୁର ସହିତ ଖଣ୍ଡଗିରିର କଥା କହୁଛନ୍ତି। ଆଉ ଯାଜପୁର ମାଟିକୁ କଥା ଯଦି ଦେଖିବା, କୁହାଯାଏ ଅନେକ ଯଜ୍ଞ ସେ ଜାଗାରେ ଅନୁଷ୍ଠିତ ହୋଇଥିଲା। ଅନ୍ୟ ନାମ ହେଉଛି ଯାଜନଗର ବା ଯଜ୍ଞ ନଗର ହେଉଛନ୍ତି ଯାଜପୁର। ଆଉ ମହାପୁରୁଷ ଲେଖିଥିଲେ, କହିଲେ କ'ଣ ହେବ ସେ ଜାଗାରେ? ଆଉ କହିଲେ ଚିତ୍ତଳ ମାଛର କଣ୍ଟାଲ ବଉଳ ବଉଳା କୁମ୍ଭୀର ହାଡ଼ ବଉଳ ଲୋ ବଉଳା କୁମ୍ଭୀର ହାଡ଼ ବିରଜା ମଣ୍ଡଳ ଏକ ବାଟ ହୋଇବ ଆସିଲାଣି ସେହି ବେଳ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମହାପୁରୁଷ ମାଳିକାରେ କହିଛନ୍ତି ଚିତ୍ତଳ ମାଛର କଣ୍ଟାଲ ବଉଳ ବଉଳା କୁମ୍ଭୀର ହାଡ଼ ଆଉ ବିରଜା ମଣ୍ଡଳ ଏକ ବାଟ ହୋଇବ ଆସିଲାଣି ସେହି ବେଳ। ମହାପୁରୁଷ ଯାଜପୁରର ମାଟିର କଥା ଅନେକ ମାଳିକାରେ ତାକୁ ଲେଖିଛନ୍ତି। ଆଉ ମହାପୁରୁଷ କହୁଛନ୍ତି ବଉଳା କୁମ୍ଭୀରର ହାଡ଼ରେ ବିରଜା ମଣ୍ଡଳର କବାଟ ହେବ। ଆଉ ତତ୍ସହିତ ମହାପୁରୁଷ କହୁଛନ୍ତି ଯେଉଁ ଖଣ୍ଡଗିରି କଥା ଆସିଲେ ଗୁପ୍ତ ଖଣ୍ଡଗିରି ଆପଣମାନଙ୍କର ଛତିଆ ବଟ, ଆଉ ତତ୍ସହିତ ଖଣ୍ଡଗିରି କଥା ଯଦି ଆମେ ଦେଖିବା ଯେଉଁଠି ଗୁମ୍ଫା ଅଛନ୍ତି ମା ବାରଭୁଜା ମନ୍ଦିର ସାଧୁ ସନ୍ତମାନେ ଗୁପ୍ତ ଭାବରେ ସେ ଜାଗାରେ ରହିବେ ବୋଲି ମହାପୁରୁଷ ମଧ୍ୟ କହିଛନ୍ତି। କ'ଣ କହିଲେ ମହାପୁରୁଷ? କହିଲେ କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ ଖଣ୍ଡଗିରି ସ୍ଥାନ ଗୁପ୍ତେ ସିଦ୍ଧ ସାଧୁ ଅଛନ୍ତି ହେ ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ ମହାପୁରୁଷ କହିଲେ କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଆଉ ଯେଉଁ ସ୍ଥାନ ହେଉଛି ଅମରାବତୀର ସ୍ଥାନ ମହାପୁରୁଷ କହୁଛନ୍ତି, ଆଉ ସେହି ସ୍ଥାନରେ ଗୁପ୍ତ ଖଣ୍ଡଗିରି ଅଛନ୍ତି। ଆଉ ଯେଉଁ କଥା କହୁଛନ୍ତି କହିଲେ କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଅମରାବତୀର କଥା ମହାପୁରୁଷ କହୁଛନ୍ତି। ଆଉ କ'ଣ କହିଲେ ସେହି ସ୍ଥାନରେ କ'ଣ ହେବ ନା ଗୁପ୍ତରେ ସିଦ୍ଧ ସାଧୁ ରହିଛନ୍ତି ବୋଲି ମହାପୁରୁଷ କହୁଛନ୍ତି। ଆଉ କ'ଣ କହିଲେ
ଆମେ ସେ ସାଧୁମାନଙ୍କୁ ଦର୍ଶନ କେମିତି କରିବା? ସାଧୁ କଳିଯୁଗରେ ମିଳିବେ କେମିତି? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଯଦି ଆମର କର୍ମ ଠିକ୍ ଆମକୁ ସାଧୁ ମିଳିବ, ଆଉ ଯଦି କର୍ମ ଭୁଲ ହେଇଗଲା ଆମେ ଅସାଧୁ ସଙ୍ଗ ଲାଭ କରିବା। ସାଧୁ ଭାବି ଯାଇଥିବା କିନ୍ତୁ ଦେଖିଲା ବେଳକୁ ସେ ସାଧୁ ନଥିବ। କୁହାଯାଏ ସାଧୁ ପୁଣି କିଏ? ସାଧୁ ଶବ୍ଦର ଯେଉଁ ଦୁଇଟି ଶବ୍ଦ ସାଧୁ, ଯାହାଙ୍କର ସା ପୁରୁଷ ସାଧୁ, ସା ପୁରୁଷ ଯିଏ ଧୌତ ହୋଇଛି, ଧୋଇ ଦେଇଛି ଯିଏ ସା ପୁରୁଷକୁ, ଆତ୍ମା ଯାହାର ମଳିନ ନୁହେଁ, ଅର୍ଥାତ୍ ସେଇ ହେଉଛନ୍ତି ସାଧୁ। ଏ ସାଧୁଙ୍କୁ ଦର୍ଶନ କରିବା ପାଇଁ ହେଲେ ଆପଣ କର୍ମରେ ସଠିକ୍ ହେବା ଦରକାର। କର୍ମରେ, ନିଜର କର୍ମରେ ପ୍ରକୃତ ଆପଣ କେତେ ଠିକ୍, ତାକୁ ରାତିରେ ଥରେ ଭାବିବେ। ଦିନ ଭିତରେ ଯେତିକି କର୍ମ ଆପଣ କରିଛନ୍ତି, ପ୍ରକୃତ କାହା ମନରେ କଷ୍ଟ ଦେଇଛନ୍ତି, କାହା ପ୍ରତି ଅନ୍ୟାୟ ଚିନ୍ତା କରିଛନ୍ତି, ଏ କଥାକୁ ଥରେ ରାତିରେ ଭାବିବେ। ଆଉ ସବୁବେଳେ ଶୋଇଲା ବେଳକୁ ଏଇ କଥା ଭାବିବେ, ପ୍ରଭୁ ମୋ ଦ୍ୱାରା ହୋଇଯାଇଥିବା ଭୁଲକୁ ଆପଣ କ୍ଷମା କରିଦିଅନ୍ତୁ। ଶୋଇବା ଶଯ୍ୟାରୁ ଉଠିଲା ବେଳେ ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ ମୋ ଦ୍ୱାରା କାହାର ଯେମିତି ଆଜି କାୟ ମନ ବାକ୍ୟରେ କାହାକୁ ଯେମିତି ଆଘାତ ମୋ ଦ୍ୱାରା ନ ପହଞ୍ଚୁ, ହେ ମହାପ୍ରଭୁ ଏତିକି କୃପା କରନ୍ତୁ। ଭୂମିକୁ ପ୍ରଣାମ କରି ଶଯ୍ୟା ଛାଡ଼ନ୍ତୁ, ଦେଖନ୍ତୁ ଦିନଟି ମଙ୍ଗଳରେ କଟିବ। ତେଣୁ ସାଧୁଙ୍କୁ ଚିନ୍ତା କରିବେ ଆପଣମାନେ, ଆଉ ମନେ ରଖିଥାନ୍ତୁ ଯେଉଁ ଆଡ଼େ ଆପଣ ଗତି କରୁଛନ୍ତି ବା ଯାଉଛନ୍ତି, ଘରୁ ବାହାରୁଛନ୍ତି, ପାଞ୍ଚ ଜଣ ସାଧୁ ମହାପୁରୁଷ ଭକ୍ତଙ୍କୁ ଚିନ୍ତା କରି ଯାଆନ୍ତୁ। ଆଜି ଭକ୍ତ କଥା ପଡ଼ିଛି ନା, ପାଞ୍ଚଟି ଭକ୍ତ, ଧ୍ରୁବ ହୁଅନ୍ତୁ, ପ୍ରହ୍ଲାଦ ହୁଅନ୍ତୁ, ଚୈତନ୍ୟ ହୁଅନ୍ତୁ, ଆପଣମାନଙ୍କର ନାନକ ହୁଅନ୍ତୁ, ସେଇ ସନ୍ଥ ଠାକୁରଙ୍କ ଭିତରେ ଆପଣମାନେ ପାଞ୍ଚ ଜଣଙ୍କୁ ଚିନ୍ତା କରିବେ। ଘରୁ ବାହାରିକି ଯିବେ, ଦେଖିବେ ଅଗଗୋଡ଼ରେ କଣ୍ଟା ବାଜିବ ନାହିଁ, ମନେ ରଖିଥାନ୍ତୁ ଏ କଥାକୁ। ଯୁଆଡ଼େ ଯିବେ ଏ ପାଞ୍ଚ ଜଣ, ଅତି କମ୍ରେ ପାଞ୍ଚ ଜଣ ସାଧୁ ସନ୍ଥଙ୍କୁ ଚିନ୍ତା କରିକି ଯିବେ, ଯାହାଙ୍କର ଚିନ୍ତା ସମସ୍ତ ଦୁଃଖକୁ ନଷ୍ଟ କରିଦିଏ ସେଇ ତ ସାଧୁ। ତେଣୁ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ତେଣୁ ଘରୁ ଯେତେବେଳେ ଆପଣମାନେ ଯିବେ ସେଇ ସାଧୁମାନଙ୍କୁ ଚିନ୍ତା କରିବେ, ଭକ୍ତମାନଙ୍କୁ ଚିନ୍ତା କରିବେ। ଭକ୍ତଙ୍କୁ ଚିନ୍ତା କରିବାରେ ମନ ନିର୍ମଳ ହୋଇଯାଏ, କାହିଁକି ନା ଭକ୍ତ ସହିତ ଭଗବାନଙ୍କର ଯେଉଁ ପରିପୂରକ ସମ୍ପର୍କ, ଆଜି ଆମେ ସେଇ ମାଳିକା ଶାସ୍ତ୍ରକୁ ଆଲୋଚନା କରୁଛେ। ଯାଜପୁରରେ ରହିବେ ଭକ୍ତ, ଆଉ ତା ସହିତ ସାଧୁସନ୍ଥମାନେ ଗୁପ୍ତ ଭାବରେ ଖଣ୍ଡଗିରିରେ ରହିଥିବେ। ଗୁପ୍ତ ସାଧୁସନ୍ଥମାନେ, ତାଙ୍କର କାର୍ଯ୍ୟ କ'ଣ ନା, ସଂସାରର ମଙ୍ଗଳ ପାଇଁ ସାଧୁମାନେ ଚିନ୍ତା କରିବେ, ଅହର୍ନିଶି ପ୍ରାର୍ଥନା କରୁଥିବେ ବିଶ୍ୱର କିଭଳି ଭାବରେ ମଙ୍ଗଳ। ଆଜି ଯଦି ଠିକ୍ ସମୟରେ ସୂର୍ଯ୍ୟ ଚନ୍ଦ୍ର ତାରା ଆତଜାତ ହେଉଛନ୍ତି, କେବଳ ସାଧୁଙ୍କ ପ୍ରାର୍ଥନା ଫଳରେ। ଏ ସଂସାର ଭୋଗ୍ୟ ବସ୍ତୁ ନୁହେଁ, ଏ ଶରୀର ଭୋଗ୍ୟ ବସ୍ତୁ ନୁହେଁ, ଆପଣମାନଙ୍କର ସାଧନାର କେନ୍ଦ୍ରବିନ୍ଦୁ ଏ ଶରୀର। ଏ ଶରୀର ପାଇଛନ୍ତି ମାନେ ଆପଣମାନେ ଆଦିରେ ସାଧନା କରିବାକୁ ପଡ଼ିବ, ଯାହା ସାଧୁ ସନ୍ତମାନେ କରୁଛନ୍ତି ଏ ସଂସାର ମଙ୍ଗଳ। ଆଉ ଭୋଗ କରି ଏ ଶରୀରକୁ ନଷ୍ଟ କରିଦିଅନ୍ତୁ ନାହିଁ, ଏ ସାଧନାର ଶରୀର ହେଉଛି ସାଧନା ପାଇଁ ମହାପ୍ରଭୁ ଦେଇଛନ୍ତି। ତେଣୁ ଆପଣମାନଙ୍କର ଏ ଗୁପ୍ତ ଖଣ୍ଡଗିରିରେ ଆପଣମାନେ ସାଧୁ ସନ୍ଥମାନଙ୍କର ଦର୍ଶନ ପାଇବେ। ଓଡ଼ିଆ ଭାଗବତର କଥାକୁ ଯଦି ଆମେ ଆସିବା, ପ୍ରକୃତରେ ଇଏ ସାଧୁମାନଙ୍କର ଦର୍ଶନ କ'ଣ ସେମିତି ମିଳିବ? ସାଧୁମାନଙ୍କୁ ଯଦି ଦର୍ଶନ ମିଳିବ, ଆପଣମାନେ ଜାଣିବେ କେମିତି ଇଏ ସାଧୁ ବୋଲି? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଛନ୍ତି, କ'ଣ କହିଲେ, ସାଧୁ ମିଳିବା ପାଇଁ ଆପଣମାନଙ୍କର କର୍ମରେ ଠିକ୍ ରହିବା ଦରକାର। କ'ଣ କହିଲେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, କହିଲେ ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଗୋବିନ୍ଦ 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 ମଧୁଗଳୁଛି ମକରନ୍ଦ। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଗୋବିନ୍ଦ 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 ପଦୁଗୁଚି ମକରନ୍ଦ। ବୋଲ ସଚ୍ଚିଦାନନ୍ଦ ଭଗବାନ କି, ଯଦି କର୍ମ ଠିକ୍, ସୁକର୍ମ, କର୍ମ ଯଦି ଠିକ୍ ଆପଣମାନଙ୍କର,
ଆପଣ ମାନେ ସାଧୁ ସଙ୍ଗ ପ୍ରାପ୍ତି କରିବେ। ଯଦି କର୍ମରେ ଭୁଲ ଆପଣ ମାନେ ସାଧୁ ସଙ୍ଗ କେବେ ହେଲେ ଜୀବନରେ ପ୍ରାପ୍ତି କରିପାରିବେ ନାହିଁ। ଆଉ ଯାହାକୁ ସାଧୁ ବୋଲି ଭାବୁଥିବେ ପରବର୍ତ୍ତୀ ସମୟ ଭିତରେ ଅସାଧୁ ବାହାରିବ, କହିବେ ଆକୁ ବିଶ୍ୱାସ କରି ବଡ଼ ଭୁଲ ହେଇଗଲା ଏ ଅସାଧୁ ଲୋକଟା। କହିବାର ତାତ୍ପର୍ଯ୍ୟ କର୍ମ ଠିକ, ମୁଁ ମୋ ବାପା ମାଆଙ୍କୁ ପ୍ରଣାମ କରୁନଥିବି, ସଂସାର ଭିତରେ ଯେତେ ଲୋକମାନଙ୍କୁ କହିଲେ ତାର ପ୍ରଭାବ ପଡ଼ିବ ନାହିଁ। ସେଇଥିପାଇଁ ଶାସ୍ତ୍ରକାରମାନେ କୁହନ୍ତି, ଶୁଦ୍ଧ କର ଆଗ ନିଜ ଆଚରଣ, ତାପରେ ବାଢ଼ିବୁ ପଦା ପ୍ରବଚନ। ଆଜି ସଂସାର ଭିତରେ ହଜାର ହଜାର ରାମଚରିତ ମାନସ ଅନୁଷ୍ଠାନ, ମାନସ ଆମକୁ ଶିଖାଏ, ରାମାୟଣ ଆମକୁ ଶିଖାଏ। କ'ଣ ଶିଖାଏ? ଭଲ ସ୍ତ୍ରୀ ହେବା ପାଇଁ ହେଲେ ରାମାୟଣ ଆପଣ ପଢ଼ନ୍ତୁ, ମା' ଜାନକୀଙ୍କ ଚରିତ ଆସନ୍ତି। ଭଲ ଭାଇଟି ଆପଣମାନେ ହେବା ପାଇଁ ହେଲେ ରାମାୟଣ ପଢ଼ନ୍ତୁ। ଆପଣମାନଙ୍କର ଭରତର ଚରିତ ଦେଖିଲା ବେଳକୁ ଭାଇ ଭାଇ ସହିତ ଆମର ପଢ଼ୁନଥିବ, ଆମେ 20 ବର୍ଷର ରାମାୟଣର ଅନୁଷ୍ଠାନ ଲାଭ କ'ଣ ଅଛି? କୁହାଯାଏ ଶାସ୍ତ୍ର ତ ସେଇଥିପାଇଁ କୁହାଯାଏ, ଶୁଦ୍ଧ କର ଆଗ ନିଜ ଆଚରଣ, ତାପରେ ବାଢ଼ିବ ପଦା ପ୍ରବଚନ। ତେଣୁ ଆପଣମାନଙ୍କର ଯଦି କର୍ମ ଠିକ, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ, ଆଉ କର୍ମ ଯଦି ଭୁଲ ହେଇଗଲା ଆପଣମାନଙ୍କୁ ଆଉ ସାଧୁ ସଙ୍ଗ ପ୍ରାପ୍ତି ହେଇପାରିବ ନାହିଁ, ଅସାଧୁ ମିଳିବେ ଆପଣମାନଙ୍କୁ। ତେଣୁ ସେଥିପାଇଁ ଯେଉଁ ସାଧୁଙ୍କୁ ସଂସାର ଭିତରେ ସେଇ ଓଡ଼ିଆ ଭାଗବତ କହନ୍ତି, ସାଧୁଙ୍କର କାର୍ଯ୍ୟ କ'ଣ? ଯାହା ଖଣ୍ଡଗିରିର ମହାପୁରୁଷ କହୁଛନ୍ତି, ଅଚ୍ୟୁତ ଗୁପ୍ତ ଗୁମ୍ଫା ଭିତରେ ଲୁଚି ରହିଛ ଅଛନ୍ତି, ଆଉ ସାଧନା କରୁଛନ୍ତି ସଂସାରର ମଙ୍ଗଳ ନିମନ୍ତେ। ତେଣୁ ସେଥିପାଇଁ କ'ଣ କରିବାକୁ ଦରକାର ଆପଣମାନଙ୍କୁ? ଭାଗବତ କହିଛନ୍ତି କ'ଣ କହିଲେ, ଏ ଘୋର ସଂସାର ତରଙ୍ଗ ଉଦ୍ଧାର ହେ ତୋ ସାଧୁ ସଙ୍ଗ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଏ ଘୋର ସଂସାର ତରଙ୍ଗ ଉଦ୍ଧାର ହେ ତୋ ସାଧୁ ସଙ୍ଗ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଭାଗବତ କହିଲେ, ଏ ସଂସାର ଭିତରେ ଏ ଘୋର ସଂସାର ତରଙ୍ଗ ଉଦ୍ଧାର ହେତୁ ସାଧୁ ସଙ୍ଗ। ଉଦ୍ଧାର ପାଇବା ପାଇଁ ହେଲେ ସାଧୁଙ୍କର ଆବଶ୍ୟକତା ଅଛି, ନହେଲେ ଏ ଘୋର ସଂସାର ବିଷୟ ଭିତରେ ଆମେ ଯେତେବେଳେ ପ୍ରାଣୀ ପଡ଼ିଯାଇ ଛଟପଟ ହେଉଛି, କେହି ଜଣେ ତ ଥିବା ଦରକାର ଉଦ୍ଧାର କରିବା ପାଇଁ, ଦରକାର ଆମକୁ ଚେତନା ଦେବା ପାଇଁ, ଦରକାର ଡଙ୍ଗାରେ 5 ଜଣ ଗଲେ ଭୋଜି କରିବା ପାଇଁ, ଡଙ୍ଗା ସେପଟେ ଯାଇ ପହଞ୍ଚିଲା, ଭୋଜି ସରିଲା, ଡଙ୍ଗାରେ ଆସି ପହଞ୍ଚିଗଲେ ପରସ୍ପର ଭିତରେ ସମସ୍ତେ ଟିକେ ଟିକେ ମଦ୍ୟପାନ କରିଛନ୍ତି। ଏଇ ସମୟ ଭିତରେ ଜଣେ କହିଲା, କହିଲା ଆରେ ହେଇ ଆମେ 5 ଜଣ ଯାଇଥିଲେ ଗଣିଦେବା, କେତେ ଜଣ ଡଙ୍ଗାରେ ଫେରିଲା ଆଉ ବୁଡ଼ିଗଲା, ଡଙ୍ଗାରେ କିଏ ବୁଡ଼ିଗଲା କି? ଜଣେ ଗଣୁଛି 1, 2, 3, 4, ଆରେ ହେଇ ଯିଏ ଗଣୁଛି ସେ ତାକୁ ଗଣୁନାହିଁ, ଦେଖୁଛି କହିଲା ଆରେ ହେଇ ଆମେ 5 ଜଣ ଯାଇଥିଲେ କ'ଣ 4 ଜଣ? ତା ପାଖ ପିଲାଟି କହୁଛି, ଆରେ ତୁ ଗଣା ବନ୍ଦ କର, ମୁଁ ଗଣୁଛି। ସିଏ ଗଣିବା ଆରମ୍ଭ କଲା 1, 2, 3, 4, ନିଜକୁ ଗଣି ନାହିଁ ସେଇ 4। ଇଏ 5 ଜଣ ଯାକ ନିଜକୁ ନ ଗଣି ଗଣିବା ଆରମ୍ଭ କରୁଛନ୍ତି 1, 2, 3, 4। ଏଇ ସମୟ ଭିତରେ କହିଲେ ଆରେ ଏଇ ଗୋଟିଏ ବୋଧେ କେଉଁଠି ପାଣିରେ ଉଡ଼ିଗଲା ମରିଗଲା, ଆମେ ତ 4 ହେଲେଣି, ଆମେ 5 ଯାଇଥିଲେ ନା। ଏଇ ସମୟ ଭିତରେ ଡଙ୍ଗାରେ ଆଉ ଜଣେ ଆସିବା ପାଇଁ ଯାତ୍ରୀ ପହଞ୍ଚିଲା, କହିଲା ଆରେ ତୁମେ କାହିଁ ମନ ଦୁଃଖ କରୁଛ ନା ଆଜ୍ଞା, ଆମେ ଯାଇଥିଲୁ 5, ଆସିଲା ବେଳକୁ 4 ଦେଖୁନାହାନ୍ତି ଆମେ ଗଣୁଛୁ। ଲୋକଟି କହିଲା, କହିଲା ଆରେ ତୁମେ ଏଡ଼େ ମୂର୍ଖ ସବୁ, ଆରେ ଯିଏ ଗଣୁଛି ସେ ତା ନିଜକୁ ଗଣୁନି, ସେଇଥିପାଇଁ ତ ଭୁଲ ହେଉଛି। 1, 2, 3, 4 ଗଣୁଛ, 5 ନିଜକୁ ଗଣ, ନିଜ ଭୁଲକୁ ଦେଖ, ସେଇଥିପାଇଁ ତ ଭୁଲ ସେତେବେଳେ ହୁଏ ଯେତେବେଳେ ଆମେ ନିଜ ଭୁଲକୁ ଦେଖିପାରୁନା, ନିଜକୁ ଗଣୁନା, ନିଜକୁ ହିସାବ କରୁନା, ନିଜକୁ ଯେତେବେଳେ ନିଜେ ଚିହ୍ନି ପାରୁନା, ସେଇ ସମୟ ଭିତରେ ସବୁ ଅସୁବିଧା ହେଇଯାଏ। ତେଣୁ ଏ ନିଜକୁ ଚିହ୍ନିବା ପାଇଁ ଆଉ ଜଣଙ୍କର ଆବଶ୍ୟକତା ଅଛି, ଆଉ ସେଇ ଜଣକ ହେଉଛନ୍ତି ସାଧୁ। ଏ ଘୋର ଭବତରଙ୍ଗ ଭିତରୁ ସାଧୁ ସଙ୍ଗଙ୍କର ଉଦ୍ଧାର ହେବା ପାଇଁ ସାଧୁଙ୍କର ଆବଶ୍ୟକତା ଅଛି। ଆଉ ସଂସାର ଭିତରେ ମଣିଷ ଏମିତି ଆମେ ପାଲଟି ଯାଇଛୁ, ଏ ନିଜ ଭୁଲ ପାଇଁ ଆମକୁ ଆମେ ଜଣେ ଜଣେ ନିଜ ଭୁଲ କଲେ ନିଜେ ଜଣେ ଜଣେ ଆଡ଼ଭୋକେଟ୍ ହେଇଯାଉ, ଆଉ ଯଦି ଅନ୍ୟ କେହି ଭୁଲ କଲା ସାଙ୍ଗେ ସାଙ୍ଗେ ବିଚାରପତି, ତୁ ଭୁଲ କରୁଛୁ ମାନେ ଦଣ୍ଡ ପାଇବୁ, ଆଉ ନିଜେ ଯଦି ଭୁଲ କରିବା ଆରମ୍ଭ ହେଇଯିବ ଆଡ଼ଭୋକେଟ୍।
नीति सी प्रमाण करने को चाहे मु भूल करनी भूल सब तुम कर दुख तो सेतबेले लागे मनीष निज भूल पाई ओकिलाती करे आउ पर भूल रे डायरेक्ट विचारपति हो जा तेणु मनीष मात्र के भूल आ भूलटा को जणई दियंती साधु गुरु से महापुरुष अच्युत कहते साधु माने संत माने ये संसार आवश्यकता संसार अच्छी आवश्यकता यही अच्छी आपण मानक परिमार्जित करने आंग लाभ कले आपण मैंने उद्धार प्राप्ति हे तेणुक से महापुरुष कहते क्षीरधार बही जाऊँगी कौटी अच्छा स्थान अमरावती आउ खंडगिरी स्थान गुप्ते सिद्ध साधु अच्छा जो खंडगिरी कथा कहगला आई खंडगिरी स्थान आपण मानक सिद्ध साधु मान सन्त मान अच्छा सहित से खंडगिरी आपण मैंने देखिए लिंब पत्र आपण मैंने चाखे देखिए मीठा लगे आ सहित आपण मानक जाजपुर बलदिया मठ से लिंब पत्र आपण मैंने चाखे देखिए मीठा लगे अड़ंगगड़ महापुरुष जशवंत पवित्र स्थान जो माँ देवी सुभद्रिका दारू है आपण मैंने से लिंब पत्र को चाखे देखिए मीठा अनेक जगह अच्छे जो जगार साधु सत मान बासवास करुले जो लिंब दारू होती से जड़े साधु रही हुकुम दौले तेणु ये साधु प्रभाव सी आज माँ देवी जगजननी माँ कांपल्यवासिनी देवी सुभद्रिका दारू पलटिग साधु जो जगार बसंती शास्त्र कहती चैतन्य चरिता अमृत कहती जो बाट दे गति करेण सन्यासी आड़ तीर्थ चतुर्क्रोश हुए बाणनाश साधु काली जो बाट देखे से बाट बाणनाशी पलटि जाए तीर्थ पलटि जाए गोस्वामी संत तुलसी मध्य सही कथा को बड़ा सुंदर भाव में रामचरित मानस से कलम करण कहले कह मृदु मंगलमय संत समाजु जो जग जंगम तीरथ राजु बोलो श्री राम जय राम जय जय राम बोले श्यावर रामचंद्र भगवान की बोले मृदु मंगलमय संत समाज संत मान को दर्शन करवा जा तीर्थरे स्नान करवा सिया आम मैंने आलोचना करुले खंडगिरी से गुप्त गुंफार कथा महापुरुष कौन से गुप्त गुंफार कौन हो बोले गुंफारे हजन लगी दिवारात्र गुप तरीला से खेलिबे प्रभु से ठावरे गोविंद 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 जय राधे गोविंद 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 जय राधे गोविंद बोलो सचिदानंद भगवान की कहले गुंफारे भजन लगी दिवारात्र मध्यर जो खंडगिरी कथा आठी कौन हो गुप्त जगह आठी गुप्त भजन रात्र गुंफारू आस अनेक कहते आम रात्र शुणीचु शून्य रु शब्द आसूँ भजन प्रभुंर नाम कीर्तन जमी चली पूर्वर साधु मान सत मान ठाकुर श्री श्री अभिराम परमंश हूँ गुरुदेव प्रेमाचार्य बाबा मधुसूदन अनेक साधु सन्द सत मान पार्श्व अंचल आश्रम कर खंडगिरी तपोवन कहीं कहुए से जगह कह जाए संत माने साधु माने से स्थान को बाछबे कहले से गुप्त गुंफारे सिद्ध जोगी माने साधु माने भजन करुचंत आउ तो सहित महापुरुष मध्ये कहुचंत एई जगार भजन चली से भजन गुप्त भजन गुंफा मानकरे भजन चली से महापुरुष कहते कलिजुगर कराल गति रे जो दुईटी जगह महापुरुष जाईफुल मालिकार कहते जाजपुर आउ खंडगिरी कथा आज आम मैंने आलोचना करुचु आ जो जाजपुर माटी माँ बीरजा पवित्र क्षेत्र आम आरंभ कौलु आपण मान जीवन भितर शक्ति साधना किसी नहले ना आपण मैने मन रखि था माँ को टे दर्शन करेंगे कलिजुगर मुख्य हूँ दर्शन दीपटे लगे माँ को गुहारी करेंगे आउ जो शक्तिर साधना कले जा देवी सर्वभूतेषु मातृरूपेण संस्थिता जा देवी सर्वभूतेषु भूतेषु शक्ति रूपेण संस्थिता जीवन रो शक्तिर आवश्यकता अच्छे
ଆଉ ସେଇ ଶକ୍ତିଙ୍କୁ ଆରାଧନା କରି ଭକ୍ତମାନେ ଯାଜପୁରରେ ରହିବେ। ଆଦି ଶଙ୍କରାଚାର୍ଯ୍ୟ ଶକ୍ତିଙ୍କୁ ସ୍ୱୀକାର କରୁନଥିଲେ, ଦେହ ଅସୁସ୍ଥ ହୋଇଗଲା। କେହି ଜଣେ ଆସି କହିଲା, ବୈଦ ଆପଣ ଏଇ ଔଷଧକୁ ନିଅନ୍ତୁ, ଦହି ସହିତ ଖାଇବେ। ଆଉ ସେତେବେଳେ କାଶୀର ବଡ଼ଦାଣ୍ଡରେ ଆଜି ଶଙ୍କରାଚାର୍ଯ୍ୟ ଅଛନ୍ତି। ଆଉ ତତ୍ପରେ ଦହିବାଲି ଯାଉଛି ଆଗରେ, ଆରେ ଏଇ ଟିକେ ଦହି ଟିକେ ଦେଇଯା, ନା ଆପଣ ଆସନ୍ତୁ ମୋ ପାଖକୁ, ନା ମୋର ଶକ୍ତି ନାହିଁ ତୋ ପାଖକୁ ଉଠିକି ଯିବା ପାଇଁ। ଦହିବାଲି ମା ଜଣଙ୍କ କହୁଛି, ଆପଣ ତ ଶକ୍ତିକୁ ସ୍ୱୀକାର କରୁନାହାନ୍ତି, ଏବେ ଶକ୍ତିର ଆବଶ୍ୟକତା ଆପଣଙ୍କର କ'ଣ ଅଛି? ଶଙ୍କରାଚାର୍ଯ୍ୟ ବିଚାର କଲେ, କହିଲେ ଇଏ ସାଧାରଣ ମା ଜଣେ ନୁହଁ, ଇଏ ନିହାତି କେହି ଜଣେ ଦେବୀ। ଆଉ ତତ୍କାଳୀନ ମା ପ୍ରକଟ ହୋଇଥିଲେ, ଜଳ ପ୍ରଦାନ କରିଥିଲେ। ଆଉ ସେଇଠି ଶଙ୍କରାଚାର୍ଯ୍ୟ ଦେବୀଙ୍କର ସ୍ତୁତି କରିଥିଲେ, ଶକ୍ତିଙ୍କୁ ସ୍ୱୀକାର କରୁଥିଲେ, ଶକ୍ତିଙ୍କର ଆବଶ୍ୟକତା ଅଛି, ମାଙ୍କୁ ଆପଣମାନେ ପୂଜିବେ। ସେଇଥିପାଇଁ ତ କୁହାଯାଏ, ପ୍ରକୃତରେ ବାପା ଥିବା ପୁଅ ସଭାରେ ହାରେ ନା, ମା ଥିବା ପୁଅ ଦୁନିଆ ଡରେ ନା, ଯାଜପୁରର ଭକ୍ତ ଦୁନିଆକୁ ଡରେ ନା, କାହିଁକି ନା ମୋର ମା ଅଛି, ମା ବିରଜା। ଆଉ ସେଥିପାଇଁ ମହାପୁରୁଷ କହୁଛନ୍ତି, ସବୁ ମାଙ୍କ ଦ୍ୱାରା ସଂଗଠିତ ହେବ ଲୀଳା, ଷୋଳ ମଣ୍ଡଳର ଭକ୍ତ ଯାଜପୁର ମାଟିରେ ଏକତ୍ରିତ ହେବେ, ଆଉ ତା ସହିତ ମହାଲୀଳା ସେ ଜାଗାରେ ଘଟିବ ମାଙ୍କର ସେଇ ପବିତ୍ର କ୍ଷେତ୍ରରେ। ଆଉ ତା ସହିତ କିଛି ନହେଲେ ନାହିଁ, ଯେଉଁମାନେ ଭକ୍ତ ତାଙ୍କର ମଥା ହେଉଛି ପରିଚୟ। କ'ଣ ମଥା ପରିଚୟ? ମଥାରେ ମାଙ୍କର ସିନ୍ଦୁର ଟିକେ ଥିବ, ଦେଖନ୍ତୁ ଭକ୍ତ ଚିହ୍ନିବା ପାଇଁ ସିନ୍ଦୁର ଟିକେ ମସ୍ତକରେ ଥିବ। କେଉଁଦିନ ନହେଲେ ନାହିଁ, ମଙ୍ଗଳବାରରେ ଟିକେ ମା ବିରଜାଙ୍କୁ ଦର୍ଶନ କରନ୍ତୁ, ସିନ୍ଦୁର ଟିକେ ଲଗାନ୍ତୁ ମସ୍ତକରେ, ଦୀପ ଟିକେ ଲଗାନ୍ତୁ, ମାଙ୍କୁ ଆରାଧନା କରନ୍ତୁ। ଆଉ ଶକ୍ତିଙ୍କ ଆରାଧନା କଲେ ଜୀବନରେ ଶକ୍ତି କ୍ଷୀଣ ହେବ ନାହିଁ। ସେଇଥିପାଇଁ ଚଣ୍ଡୀରେ କୁହାଯାଏ, ଐଶ୍ୱର୍ଯ୍ୟଂ ବଚନଂ ଶକ୍ତି ପରାକ୍ରମ ଏ ବଚ ତତ୍ସ୍ୱରୂପା ତ୍ରୟଦାତ୍ରୀ ସା ଶକ୍ତି ପରିକୀର୍ତ୍ତିତା। ଜୀବନରେ ପାଣି ଗ୍ଲାସ୍ଟେ ଉଠାଇବା ପାଇଁ ହେଲେ ଶେଷ ଅବସ୍ଥାରେ ଶକ୍ତିର ଆବଶ୍ୟକତା ଅଛି। ଆଉ ଯେଉଁ ଶକ୍ତିକୁ ଆରାଧନା କଲେ ଜୀବନରେ ଶକ୍ତି କ୍ଷଣ ହୁଏ ନା। ଆଉ ସେଇ ଶକ୍ତିପୀଠରେ ଆପଣମାନଙ୍କର ମା ବିରଜାଙ୍କ କ୍ଷେତ୍ରରେ ଲୀଳା ହେବ, ଆଉ ଲୀଳା ଆପଣମାନେ ମଧ୍ୟ ଦର୍ଶନ କରିବେ। ଯେଉଁମାନେ ଯାଜପୁର ମାଟିରେ ଜନ୍ମ ହୋଇଛନ୍ତି ଅନେକ ଭକ୍ତ ସେ ଜାଗାରେ ରହିବେ। ମହାପୁରୁଷ ଯାଇ ଫୁଲ ମାଳିକାରେ ସେ କଥାକୁ ପ୍ରମାଣ ଦେଉଛନ୍ତି ଯେ ଏଇ ଜାଗାରେ ଅନେକ ଭକ୍ତ ରହିବେ। ଆଉ ତା ସହିତ ସେ ଭକ୍ତମାନେ କ'ଣ କରିବେ ନା, ମହାପ୍ରଭୁଙ୍କ ଧ୍ୟାନ ଧାରଣ ତପ ସମାଧିରେ ରହି ପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି, କ'ଣ କହିଲେ ନା, ଯାଜପୁର ମାଟି ଆଉ ଯେଉଁ ମାଟିରେ ପୂର୍ବରୁ ଅନେକ ଯଜ୍ଞ କରାଯାଇଥିଲା ତା'ର ଫଳସ୍ୱରୂପ ଯେଉଁ ଭକ୍ତମାନେ ଗୁପ୍ତ ଭାବରେ ରହିବେ, ଯିଏ ଗୁପ୍ତ ସିଏ ହେଉଛନ୍ତି ଶକ୍ତ। ଗୁପ୍ତ ଭାବରେ ଥିବା ଜିନିଷ ସିଏ ଶକ୍ତ ହୋଇକି ଥାଏ, କିନ୍ତୁ ଚେତୁଆ ଭକ୍ତ ଯେଉଁମାନେ ଅଛନ୍ତି ସିଏ ବେଳସୁ ଅଛନ୍ତି, ଜାଣି ଏ କଥାକୁ ସିଏ ଜାଣିଛନ୍ତି, କେଉଁ କେଉଁ ଜାଗାରେ ଲୀଳା ହେବ ସେମାନେ ସବୁ ଜାଣିଛନ୍ତି, କେଉଁ କେଉଁ ଭକ୍ତ କେଉଁ ଜାଗାରେ ଅଛନ୍ତି ସେମାନେ ଚିହ୍ନଟ କରୁଛନ୍ତି। ତେଣୁକରି ମହାପୁରୁଷ କହୁଛନ୍ତି, ଏଇ ଏଇ ଜାଗାରେ ଭକ୍ତମାନେ ରହିବେ, ଯାଜପୁର ସହିତ ଯେଉଁ ଲୀଳାମାନ ହେବ ସେ କଥାକୁ ଆମ୍ଭେମାନେ ମହାପ୍ରଭୁଙ୍କ ଦ୍ୱାରା କ'ଣ ସେ ଜାଗାରେ ଲୀଳା ହେବ କହିଲେ, ଗୋପତ ଭୂମିରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ବଉଳ ଲୋ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟ ନାଭି ଗୟା କ୍ଷେତ୍ରେ ଅଚ୍ୟୁତକ ହୋଇ ଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି କହିଲେ, ଗୋପତ ଭୂମିରେ ଖେଳ ଖେଳା ହେବ ମଦନ ଗୋପାଳ ରହି। ମହାପୁରୁଷଙ୍କର ଏଇ ଯାଜପୁର ମାଟିର କଥା ଆମେମାନେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମେମାନେ ଆଲୋଚନା କରିବୁ। ସିଦ୍ଧାର୍ଥ ଭକ୍ତର ଯାଇ ଫୁଲ ମାଳିକାରେ ମହାପୁରୁଷ କ'ଣ କ'ଣ ସବୁ କହିଛନ୍ତି, ଆଜି ତ ସମୟ ହୋଇଯାଇଛି, ପ୍ରଭୁଙ୍କର ଦୁଇବାର ନାମ ନେଇ ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, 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 ଓମ କୃଷ୍ଣ ମଧୁସୂଦନ
वासुदेव जनार्दन। ओम कृष्ण मधुसूदन वासुदेव जनार्दन। ओम कृष्ण मधुसूदन वासुदेव जनार्दन। बोलिए महापुरुष अच्युतानंद जी की जय।